ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ପି ଆର୍ ଓଡ଼ିଆ ବ୍ଲଗରକୁ ସ୍ୱାଗତ। ଆଜି ବହୁତ ସୁନ୍ଦର ଗୋଟେ ବ୍ଲଗ୍ ନେଇକି ଆସିଛି, ଯେଉଁଟାକି ବହୁତ ପୁରୁଣା ସ୍ୱପ୍ନ ମୋର ସାକାର ହେଇଛି ଆଉ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆପଣମାନେ, ଭିଡ଼ିଓ ଟିକେ ଲମ୍ବା ହେବ, କିନ୍ତୁ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ମୋର ଏଇଟା ହେଉଛି 15 ବର୍ଷ ପୁରୁଣା ସ୍ୱପ୍ନ, ଆଜି ମୋର ସାକାର ହେବାକୁ ଯାଉଛି ଆଉ ଆପଣମାନଙ୍କ ସହିତ ଗୋଟି ଗୋଟି କରି ସେୟାର କରୁଛି। ଦେଖନ୍ତୁ, ମୁଁ ଆସିକି ଏବେ ରେଲୱେ ଷ୍ଟେସନରେ ପହଞ୍ଚି ସାରିଛି, ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନ। ଆପଣମାନେ ଜାଣିପାରୁଥିବେ ଆମେ କେଉଁଠି ଗୋଟେ ଯାଉଛୁ ଜାଗାକୁ। 4 7 न्यू दिल्ली अम्ब अंदौरा वंदे भारत एक्सप्रेस, जिसके रवाना होने का निर्धारित समय 5 बजे 50 मिनट, प्लेटफॉर्म क्रमांक 11 से रवाना होगी। ट्रेन नंबर 22447 new Delhi Amb Andaura Vande Bharat express will leave from platform number 11 at the scheduled departure time of 5 12 50 minutes. ଆମେ ଏବେ ବନ୍ଦେ ଭାରତ ଟ୍ରେନରେ ବସି ସାରିଛୁ। ଆପଣମାନଙ୍କୁ ମୁଁ ସବୁ ଦେଖାଉଛି ଗୋଟି ଗୋଟି କରିକି। ଅମନ, ଆସୁ ଆସୁ ଚିପ୍ସ ଖାଇଲୁଣି। ଚାଲିଲା ଟ୍ରେନ୍। ଟ୍ରେନ୍ ଛାଡ଼ିଲା ପରେ ଚା, କଫି ଯିଏ ଯାହା ପିଇବ, ତା ସହିତ ବିସ୍କିଟ୍ ଆସିଯାଇଥିଲା ଖାଇବା ପାଇଁ। ଆଉ ବନ୍ଦେ ଭାରତମ ଟ୍ରେନ୍ରେ ବହୁତ ବଢ଼ିଆ ଖାଇବା ଆଉ ସଫା ସୁତୁରା ପୁରା। ବନ୍ଦେ ଭାରତମ ଟ୍ରେନ୍ର ଯେହେତୁ ନୂଆ ଟ୍ରେନ୍ଟା, ସେଥିପାଇଁ କି ବହୁତ ସଫା ସୁତୁରା ଆଉ ନିଟ୍ ଆଣ୍ଡ କ୍ଲିନ୍। ଦେଖନ୍ତୁ ଆପଣମାନେ, ବାଥରୁମ୍, ଲାଟ୍ରିନ୍ କେତେ ସଫା ସୁତୁରା ଅଛି। ଚାଲନ୍ତୁ ଦେଖିବା ବ୍ରେକଫାଷ୍ଟରେ କ'ଣ ଦେଇଛି। ଆଳୁ ପରଟା, କଟଲେଟ୍, ତା ସହିତ ଗୋଟେ ଦହି ଦେଇଛି, ତା ସହିତ ଲୋଟସ୍ ଚକୋପାଇ ଆପଣମାନେ ଦେଖିପାରୁଥିବେ, ତା ସହିତ ଟ୍ରିଟ୍ର ଗୋଟେ ଭଲ ସ୍ନାକ୍ସ ଦେଇଛି। ଆପଣମାନେ ବହୁତ ସମୟ ହେଲା ଅପେକ୍ଷା କଲେଣି, ଆମେମାନେ କୁଆଡ଼େ ଯାଉଛୁ। ମୁଁ ଆପଣମାନଙ୍କୁ କହିଦେଉଛି, ଆମେ ଯାଉଛୁ କାଶ୍ମୀର। କାଶ୍ମୀର ବୁଲିବା ପାଇଁ, ଯେଉଁଟାକି ବହୁତ ଲୋକଙ୍କର ସ୍ୱପ୍ନ ଥାଏ। ଆମେ ସବୁ ପହଞ୍ଚି ସାରିଛୁ ଜମ୍ମୁରେ। ପହଞ୍ଚିକି ଆମେ ଗୋଟେ ଗାଡ଼ି ନେଇକି ଯାଉଛୁ କାଶ୍ମୀର। ଆଉ ଏଇ କାଶ୍ମୀର ପହଞ୍ଚିବା ପାଇଁ ଚାରି ପାଞ୍ଚଟା ଟନେଲ୍ ଆମକୁ କ୍ରସ୍ କରିବାକୁ ପଡ଼ିବ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଫାଷ୍ଟ ଟନେଲ୍ ଯାଇସାରିଲାଣି, ତାପରେ ସେକେଣ୍ଡ ଟନେଲ୍, ତାପରେ ଥାର୍ଡ଼ ଟନେଲ୍, ଫୋର୍ଥ ଟନେଲ୍, ତାପରେ ଯାଇକି ଠିକ୍ ରାତିରେ ହିଁ ଲାଷ୍ଟ ଟନେଲ୍, ବୋଧେ ରାତି 9ଟା ପରେ ଆମେ କ୍ରସ୍ କରିଛୁ। ମୁଁ ଆପଣମାନଙ୍କୁ ଏଇଠି ସଜେଷ୍ଟ କରିବି, ଆପଣମାନେ ଯଦି ବି କେବେ କାଶ୍ମୀର ପ୍ଲାନ୍ କରିବେ ଯିବା ପାଇଁ, ସବୁବେଳେ ଟ୍ରେନ୍ରେ ଯିବେ ଆଉ ଟ୍ରେନ୍ରୁ ଗାଡ଼ି ରିଜର୍ଭ କରିକି ଯିବେ କାଶ୍ମୀର, ଯେଉଁଟାକି ଆପଣ ବାଟ ସାରା ଯେତେ ସୁନ୍ଦର ଭ୍ୟୁ ଅଛି ନା, ଆପଣ ତାକୁ ଦେଖିକି ଏନ୍ଜୟ କରିକି ଯାଇପାରିବେ। ଆମେ ସବୁ କାଶ୍ମୀର ଯାଇଥିଲୁ ଏପ୍ରିଲ 13 ତାରିଖ। 14 ତାରିଖ ପଣା ସଂକ୍ରାନ୍ତି ଦିନ ଆମେ କାଶ୍ମୀରରେ ଥିଲୁ। ତ ତାହାପରେ ଆପଣମାନେ, ଏଇ ଭିଡ଼ିଓଟା ଆଜି ମୁଁ ପବ୍ଲିଶ କରୁଛି, ମାନେ ଡିସେମ୍ବର ଲାଷ୍ଟ ହେଇଗଲାଣି, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ କରିପାରିନଥିଲି। ସମୟ ନଥିଲା, ସମୟ ନଥିଲା କ'ଣ, ମୁଁ ତୁରନ୍ତ ଭିଡ଼ିଓଟା କରିଦେଇଥାନ୍ତି। କାହିଁକି ନା ଆମେ ଆସିଲା ପରେ ଆପଣମାନେ ଜାଣିଥିବେ କାଶ୍ମୀରରେ କ'ଣ ପ୍ରୋବ୍ଲେମ୍ ସବୁ ହେଲା। 22 ତାରିଖ, ଏପ୍ରିଲ 22 ତାରିଖ ପେହେଲଗାଁव ଆଟାକ୍, ଆପଣମାନେ ଦେଖିଥିବେ ସେ ଛାତିଥରା ଦୃଶ୍ୟ। ଟିଭିରେ ଯେଉଁ ଯେଉଁ ଟାଇପ୍ର ଦେଉଥିଲା ନ୍ୟୁଜ୍, ସେଇଟା ଦେଖିକି ମୋର କ'ଣ ଇଚ୍ଛା ହେବ ଭିଡ଼ିଓ ବନେଇବା ପାଇଁ। ମୁଁ ତ ଦେଖିକି ମନ ଏତେ ଦୁଃଖ, ସେଥିପାଇଁ କରିପାରିନଥିଲି। ଆଉ ଆପଣ ଆ ଭିତରେ ଆମେ ପହଞ୍ଚି ସାରିଛନ୍ତି କାଶ୍ମୀରରେ। ଏବେ ଆମେ ଯାଉଛନ୍ତି ଡାଲ୍ ଲେକ୍। ଡାଲ୍ ଲେକ୍ରେ ଆମେ ଗୋଟେ ଦିନ ରହିବୁ। ରାତିରେ ଆପଣମାନଙ୍କୁ ସବୁ ଆ ଭିତରର ଭ୍ୟୁ, ରାତିରେ କେମିତି ଦେଖାହେଉଛି ଡାଲ୍ ଲେକ୍ ଆଉ ଦିନରେ କେମିତି ଦେଖାହେବ, ଆପଣମାନଙ୍କୁ ସବୁ ମୁଁ ଦେଖେଇବି ଆଉ ସବୁ କିଛି ସେୟାର କରିବି। ଫାଇନାଲି ଆମେ ବୋଟ୍ ହାଉସ୍ରେ ପହଞ୍ଚି ସାରିଛୁ ଆଉ ଆପଣମାନେ ଦେଖିପାରୁଥିବେ, ମୋ ତ ବହୁତ ମନ ଖୁସି, ମାନେ ବହୁତ ଦିନର ଅଭିଳାଷା ପୂରଣ ହେଉଛି ଆଉ ବହୁତ ଭଲ ଲାଗୁଛି। ଆଉ ମୁଁ କିଛି କିଛି ମାନେ ରହିପାରୁନି ଭିଡ଼ିଓ ନ ବନେଇକି। କିଛି କିଛି ଭିଡ଼ିଓ ବନେଇଦେବି ଏବେ ଆଉ ସକାଳକୁ ବି ଭିଡ଼ିଓ କିଛି କିଛି ବନେଇଦେବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଆଉ କ'ଣ କହିବି ଆପଣଙ୍କୁ ମାନଙ୍କୁ, 15 ବର୍ଷର ସ୍ୱପ୍ନ ପୂରଣ ହେଲା। ଏଇଟା ଆପଣମାନେ ଦେଖିପାରୁଥିବେ ଏ ବୋଟ୍ ହାଉସ୍ର ଏଣ୍ଟ୍ରାନ୍ସଟା। ତ ଏଇଠି ସବୁ ଆମେ ସବୁ ବସିବୁ ଆଉ ଡିନର୍ କରିବୁ। ଆଉ ତାପରେ ଏଇଟା ଫାଷ୍ଟ ରୁମ୍, ଫାଷ୍ଟ ବେଡ଼ରୁମ୍। ତିନିଟା ବେଡ଼ରୁମ୍ ନେଇଥିଲୁ। ଫାଷ୍ଟ ବେଡ଼ରୁମ୍ ଆଉ ତା ସହିତ ଆପଣମାନେ ଦେଖିବେ ତାର ଲାଟ୍ରିନ୍, ବାଥରୁମ୍ ଦେଖନ୍ତୁ କେତେ ସୁନ୍ଦର ହେଇଛି। ସେ ଆମକୁ ପ୍ରଥମେ ମନା କରିଥିଲେ କି ଏ ବୋଟ୍ ହାଉସ୍ ଭିତରେ, ମାନେ ସେ ଯେଉଁ ବାଥ୍ ଟବ୍ ଦେଇଛି, ସେଇଥିରେ ଗାଧୋଇବା ପାଇଁ, ବାହାରେ ପାଣି ନ ପକାଇବା ପାଇଁ। ମାନେ ଆମେ ତ ଓଡ଼ିଆ ଲୋକ ନା, ବାହାରେ ଗାଧୋଇବାକୁ ଇଚ୍ଛା ନା ବାଥରୁମ୍ ଭିତରେ। ଆଉ ଆମର ତିନିଟା ରୁମ୍ ଆମେ ନେଇଥିଲୁ। ଆଉ ମୋ ସାଙ୍ଗରେ ମୋ ନଣନ୍ଦ ନଣଦେଇ ଯାଇଥିଲେ ଆଉ ତାଙ୍କର ଦୁଇ ଜଣ ଝିଅ, ସେମାନେ ଯାଇଥିଲେ। ଆମେ ସେଥିପାଇଁ ତିନିଟା ରୁମ୍ ବୁକ୍ କରିଥିଲୁ। ଆପଣମାନେ ଦେଖିପାରୁଥିବେ, ଏ ସୁନ୍ଦର ହେଇଛି। ଆଉ ଏଇସବୁ ଜିନିଷ ଆମେ ଟିଭିରେ ଦେଖୁଥିଲେ। ଫାଇନାଲି ମୁଁ ନିଜେ ଆର ଭିଡ଼ିଓ ବନାଉଛି ଆଉ ଆପଣମାନଙ୍କ ସହିତ ସେୟାର କରୁଛି। ୟାଠାରୁ ଆଉ ଖୁସିର ଜିନିଷ ଆଉ କିଛି ନଥାଏ। ବହୁତ ଭଲ ଲାଗିଲା ଆମେ ଏଠି ଆସିକି। ଡିନର୍ ପାଇଁ ଆମକୁ ସେ ଗାଇଡ଼ ଆମକୁ ଡାକି ଦେଇଥିଲା। ତ ଆମେ ଏଇ ଫାଷ୍ଟ ଏଣ୍ଟ୍ରାନ୍ସ ରୁମ୍ରେ ଆସିକି ବସିଯାଇଛୁ। ଆପଣମାନେ ଦେଖିପାରୁଥିବେ ଡିନର୍ରେ ସବୁ କ'ଣ କ'ଣ ଦେଇଛି। ପ୍ଲେନ୍ ରୁଟି ଆଉ ତନ୍ଦୁରୀ ରୁଟି, ତା ସହିତ ଦୁଇ ପ୍ରକାର ତରକାରୀ ଦେଇଥିଲା। ଆଉ ତା ସହିତ ନାନୀ ଆଣିଥିଲେ ଛେନାପୋଡ଼, ମାନେ ଓଡ଼ିଶାର ଛେନାପୋଡ଼, ତ ତା ସହିତ ଆମକୁ ଦେଇଥିଲେ। ତ ଆମେ ତାକୁ ଖାଇକି ବହୁତ ଭଲ ଲାଗିଲା ଆଉ ପ୍ରିପାରେସନ୍ ବି ବହୁତ ଭଲ ଥିଲା। ବୋଟ୍ ହାଉସ୍ର ଡିନର୍ଟା ଥିଲା କମ୍ପ୍ଲିମେଣ୍ଟ। ସକାଳ ହେଇଯାଇଛି ବୋଟ୍ ହାଉସ୍ରେ ଆଉ ମୁଁ ସଜବାଜ ହେଇକି ପଳେଇ ଆସିଛି ଆପଣମାନଙ୍କ ସାମ୍ନାକୁ। ଆଉ ବାହାରର ନଜାରା, ସକାଳର ନଜାରା କେମିତି ଦେଖାହେଉଛି, କେତେ ସୁନ୍ଦର, ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ନିଶ୍ଚିନ୍ତ ମୋର ପୁରା ଭିଡ଼ିଓ ଦେଖିବେ। ଆପଣମାନଙ୍କୁ ଆଉ ଗୋଟେ କଥା କହିବି, ମୁଁ 4 ଦିନ ଷ୍ଟେ କରିଥିଲି, ମାନେ 4 ଦିନ ରହିଥିଲି। ତ 4 ଦିନର ତ ଏତେ ସାରା ଭିଡ଼ିଓ ତ ଟାଇମ୍ ତ ଲାଗିବ ନା। ତ ଆପଣମାନେ ଯଦି ଦେଖିବାକୁ ଚାହୁଁଥିବେ, ମାନୁଛି ମୁଁ ସେମିତି ପ୍ରଫେସନାଲ୍ ଏଡ଼ିଟିଂ କରିପାରିନି, କିନ୍ତୁ ଯେତିକି ବି କ୍ଲିକ୍ କରିଛି, ତ ଆପଣମାନେ ସେତିକି ବି ଦେଖିକି ବି ଆପଣଙ୍କୁ ବହୁତ ଭଲ ଲାଗିବ। ତ ଆମେ ଏବେ ପଳେଇ ଆସିଛୁ ଶିକାରା କରିବା ପାଇଁ। ଏପଟେ ଦେଖନ୍ତୁ, ଅମନ ବସିଛି, ମାନେ ମୋ ପୁଅ। ସିଏ ଫାଷ୍ଟ ବସିଛି କି ଦେଖାଉଛି, "ମାମା, ପ୍ରଥମେ ମୋର ଭିଡ଼ିଓ କରିବୁ, ତାପରେ ସମସ୍ତଙ୍କର।" ଆଉ ବହୁତ ଲୋକ ସମସ୍ତେ ଯାଉଛନ୍ତି, ଶିକାରା କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଆ ଭିତରେ ଆମେ ରିଲ୍ ବି କରିଲୁ। ମୁଁ ୟୁଟ୍ୟୁବରେ ମୋର ରିଲ୍ ବି କରିଛି, ଆପଣମାନେ ଦେଖିଥିବେ। ବହୁତ ଭଲ ଲାଗିବ। ମାନେ ଯିଏ ନ ଆସିଛି ନା, ତ ତାକୁ ଜଣା ପଡ଼ିବନି ଏହାର ସୁନ୍ଦର। ମାନେ ଯିଏ ଆସିଥିବ, ସେ ହିଁ ନିଜେ ଉପଭୋଗ କରିଛି। ଆଉ ରିସ୍କ ବି ଅଛି। ଏଇ ଜାଗାଟାରେ କିଛି ନାହିଁ, ଏଇ ଜାଗାରେ ଠିକ୍ ଅଛି। କିନ୍ତୁ ଆଉ ଯେଉଁ ଦୁଇଟା ଜାଗା, ତିନିଟା ଜାଗା ଅଛି, ଯେଉଁଟାକି ଆପଣମାନେ ଜାଣିଥିବେ, ପେହେଲଗାଁର ଯେଉଁ ଆଟାକ୍ ହେଇଥିଲା, ମାନେ କ'ଣ କହିବି। ତ ସେଥିପାଇଁ ତ ଭିଡ଼ିଓ ବହୁତ ଦିନ ପର୍ଯ୍ୟନ୍ତ କରିପାରିଲିନି। ତାପରେ ଯେତେବେଳେ କରିବାକୁ ଚେଷ୍ଟା କଲି, ଅପରେସନ୍ ସିନ୍ଦୁର ଷ୍ଟାର୍ଟ ହେଇଗଲା। ତାପରେ ଯେତେବେଳେ କରିବା ପାଇଁ ଚାହିଁଲି କି ଭିଡ଼ିଓ ଟିକେ କରିବି, ତାପରେ ମୁଁ ଗାଁକୁ ପଳେଇ ଆସିଲି। ମେ ମାସ ଛୁଟି ଥିଲା, ଗୋଟେ ମାସ ରହିଲି। ତ ଆପଣ ଜାଣିଥିବେ, ଶାଶୁ ଘରେ ଟିକେ ଟାଇମ୍, ମାନେ ଟାଇମ୍ ହୁଏ ନା କରିବା ପାଇଁ। ଏମିତି ସମୟ ବିତି ଚାଲିଲା, ବିତି ଚାଲିଲା। ଫାଇନାଲି ଅଗଷ୍ଟ ମାସରେ ମୁଁ କହିଲି, ଯାହା ହେଲେ ବି ଅଗଷ୍ଟ ମାସରେ ଭିଡ଼ିଓ ଏଡ଼ିଟିଂ କରିକି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଓଡ଼ିଆରେ, ମାନେ ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି ହିନ୍ଦୀର, କିନ୍ତୁ ଯେହେତୁ ମୋର ଟିକେ ହିନ୍ଦୀରେ ପ୍ରୋନାଉନ୍ସିଏସନ୍ ଟିକେ ରହୁଛି ପ୍ରୋବ୍ଲେମ୍, ତ ମୁଁ ସେଥିପାଇଁ ଭାବିଲି କି ଓଡ଼ିଆରେ। ହଁ, ଓଡ଼ିଆରେ ବି କିଛି କିଛି ଆସୁଛି, ଇଂଲିଶ ଗୋଟେ ଗୋଟେ ୱାର୍ଡ଼ ଆସୁଛି କି ହିନ୍ଦୀ ଗୋଟେ ଗୋଟେ ୱାର୍ଡ଼ ଆସୁଛି, ସେଇଟା ଚଳିବ। କିନ୍ତୁ ଆପଣମାନଙ୍କ ପାଇଁ ମୁଁ ପୁରା ଭାବିଲି କି ପୁରା ଭିଡ଼ିଓଟା ହିନ୍ଦୀରେ, ମାନେ ଓଡ଼ିଆରେ କହିବି, ଆପଣମାନେ ସବୁ ମାନେ ବୁଝିପାରିବା ଆଉ ଶିକାରା ଦେଖିପାରିବେ ସରିଲା ଆଉ ପରେ ଆମେ ଏନ୍ଜୟ ପଳେଇ କରିପାରିବେ। ଆସିଲୁ ମୋଗଲ ଗାର୍ଡ଼େନ୍ ବୁଲିବା ପାଇଁ। ଆପଣମାନେ ଦେଖିପାରୁଥିବେ, ଆମେ ପହଞ୍ଚି ସାରିଛୁ ମୋଗଲ ଗାର୍ଡ଼େନ୍ ପାଖରେ। ଇଏ ଯାଇଛନ୍ତି ଟିକେଟ୍ କରିବା ପାଇଁ। ଟିକେଟ୍ କରିସାରିଲା ପରେ ଆମେ ତା ଭିତରକୁ ଏଣ୍ଟ୍ରି କରିବୁ। ଆଉ ଏଣ୍ଟ୍ରି କଲା ପରେ କ'ଣ କ'ଣ ସବୁ ଦେଖିବାକୁ ଅଛି, ଆପଣମାନେ ମୋ ସହିତ ଦେଖିପାରିବେ। ଏଇଟା ପାର୍କର ଏଣ୍ଟ୍ରି। ତ ଆମେ ସବୁ ଭିତରକୁ ଯାଇସାରିଛୁ। ଆପଣମାନେ ଦେଖିପାରୁଥିବେ ପାର୍କଟା ଫାଷ୍ଟ ଷ୍ଟାର୍ଟିଂ କେମିତିଆ। ଆଉ ଏଇଟା ବହୁତ ବଡ଼ ପାର୍କଟା। ଆଉ ଆପଣମାନେ ଯଦି କେତେବେଳେ ବି ପ୍ଲାନିଂ କରୁଛନ୍ତି, କାଶ୍ମୀରରେ ଆସୁଛନ୍ତି, ତାହେଲେ ମୋଗଲ ଗାର୍ଡ଼େନ୍ ପାଇଁ ଆପଣଙ୍କୁ 3-4 ଘଣ୍ଟା ମିନିମମ୍ ଦରକାର। ପୁରା ଭଲ ଭାବରେ କଭର୍ କରିବେ, ମାନେ ବୁଲିବେ, ଟିକେ ଜାଗାରେ ବସିବେ, ଟାଇମ୍ ସ୍ପେଣ୍ଡ କରିବେ, ତ ଆପଣଙ୍କୁ ବହୁତ ଭଲ ଲାଗିବ। ଆମେ ତୁରନ୍ତ ଆମେ ସେଠୁ ଶିକାରା ସାରିକି ଆମେ ଲଞ୍ଚ ବି କରିନଥିଲୁ। ହଁ, ଲଞ୍ଚ କରିନଥିଲୁ। ଆମେ କହିଲୁ ଏଇଟା ବୁଲିଯିବା, ତାପରେ ଲଞ୍ଚ କରିବା। ତ ଯେହେତୁ ବହୁତ ଖରାବେଳ ସମୟଟାରେ ଆମେ ବୁଲୁଥିଲୁ, ମାନେ ବହୁତ ଟାୟାର୍ଡ଼ ବି ଲାଗିବ। ତ ଆପଣ ଏମିତି ସମୟ ଚୁଜ୍ କରିବେ ଯେମିତି ବେଶୀ ଖରା ବି ଲାଗୁଥିବ, କାହିଁକି ନା କାଶ୍ମୀରରେ ଏମିତିଆ ଗୋଟେ ୱେଦର୍। ଯେଉଁଟାକି କେତେବେଳେ ବି ତା'ର ୱେଦର୍ ଚେଞ୍ଜ ହେଇଯିବ, କେତେବେଳେ ବି ବର୍ଷା ହେଇଯିବ, ଆଉ କେତେବେଳେ ବି ଆଉ ସେ ଯେଉଁ ଖରାଟା ହୁଏ ନା, ବହୁତ ଟାଣ ଖରାଟା, ମାନେ କାଟିବ ଦେହକୁ ପୁରା ସେ ଖରାଟା। ତଥାପି ମୁଁ ଆପଣଙ୍କ ସହିତ କିଛି କିଛି ସେୟାର କରୁଛି। ଆପଣମାନେ ମୋ ଭିଡ଼ିଓଟା ପୁରା ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। 14 ଏପ୍ରିଲ ଗୋଟେ ଛୁଟି ଦିନ ଥିଲା। ମାନେ ଆମର ତ ଓଡ଼ିଶାରେ ଛୁଟି ଦିନ ପଣା ସଂକ୍ରାନ୍ତି ପାଇଁ, କିନ୍ତୁ ଇଆଡ଼େ ଗୋଟେ ଛୁଟି ଦିନ ଥିଲା, ଯେଉଁଠିକି ସମସ୍ତେ, ବହୁତ ଲୋକ ଆସିଥିଲେ ଏଇଠି ପାର୍କ ବୁଲିବା ପାଇଁ ଆଉ ସେଥିପାଇଁ ଭିଡ଼ ବି ଥିଲା। हाथ हिला दो, हाथ हिला दो, हाथ हिला दो। କୁଆଡ଼େ ଆସିଛ? ସମସ୍ତେ ହାତ ହିଲେ ଦେ, ସମସ୍ତେ ହାତ କୁଆଡ଼େ ହିଲେ। ଆସିଛ? କୁଆଡ଼େ ଆସିଛ କହୁନ? କୁଆଡ଼େ ଆସିଛ ଭାଇନା? କୁଆଡ଼େ ଆସିଛ କୁହ? ଭାଇନା, ଆସିଛି ମୁଗଲ ଗାର୍ଡେନ ବୁଲିବା ପାଇଁ। ଆଉ କ'ଣ ଅଛି ଦେଖିବା ପାଇଁ, ମୋତେ କୁହ। ଚାଲ ଦେଖିବ, ଚାଲ। କ'ଣ ଦେଖିବ? ଦେଖିବା, ଆମେ ଦେଖିଲା ପରେ ମଜା ନା। ଜଲ୍ଦି ଜଲ୍ଦି ଆସ। इधर करो अमन, इधर करो। This is Mughal Garden. ପାର୍କଟା ଏତେ ସୁନ୍ଦର ହେଇଛି ଯେ ସବୁ ଲୋକ ଆସିଛନ୍ତି ତ, ବହୁତ ଲୋକ, କିନ୍ତୁ ଏତେ ବଡ଼ ପାର୍କ, ମାନେ ଏତେ ଲୋକ ବି ଅଧିକା ଅଛନ୍ତି, କିନ୍ତୁ ଆପଣମାନଙ୍କୁ ଜଣା ପଡ଼ିବନି ଯେ ଆ ଭିତରେ ବି ଏତେ ଲୋକ ଅଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ସମସ୍ତେ ଏନ୍ଜୟ କରୁଛନ୍ତି। ଆଉ ଏତେ ସୁନ୍ଦର ମାନେ ଜାଗା, ମାନେ ଫଟୋ ଫଟୋ ଉଠାଇବା ପାଇଁ ତ ଆପଣଙ୍କର ମୋବାଇଲ ମାନେ ଚାର୍ଜ ଥିବା ଦରକାର, ଫୁଲ୍ ଚାର୍ଜ। ମାନେ ଏତେ ବଢ଼ିଆ ବଢ଼ିଆ ଅଛି ସିନେରୀ, ମାନେ ଏତେ ସୁନ୍ଦର ଅଛି ଜାଗା ଉଠାଇବା ପାଇଁ। ତ ଆପଣଙ୍କର ମାନେ କହନ୍ତିନି ଯେଉଁ ମନ ଭରିବନି ଫଟୋ ଉଠେଇ ଉଠେଇ, ମାନେ ତଥାପି ଆପଣ ଚାହୁଁଥିବେ ଆହୁରି କିଛି ଦୁଇଟା ରହିଗଲା ଉଠେଇବା ପାଇଁ। ଏଇଠି ଦେଖନ୍ତୁ କେତେ ସୁନ୍ଦର ହେଇଛି ଏଇଟା। ଏଇ ସବୁ ଛୁଆମାନେ ସବୁ ଗାଧଉଛନ୍ତି, ଦେଖନ୍ତୁ କେତେ ସୁନ୍ଦର କରିକି, ମାନେ ପୁରା ଫୁଲ୍ ଏନ୍ଜୟ କରୁଛନ୍ତି ସମସ୍ତେ। ଏଇ ପାର୍କଟା ଏତେ ବଡ଼ ପାର୍କ ଯେ ମୁଁ ଯେତେ ଆଗକୁ ଆଗକୁ ଯାଉଛି, ଜମା ସରୁ ହିଁ ନାହିଁ। ଯେତେ ଆଗକୁ ଆଗକୁ ଯାଉଛି, ସେତେ ଆଗକୁ ଆଗକୁ ରହୁଛି। ତା ଏଣ୍ଡିଙ୍ଗଟା ଖୋଜି ଖୋଜିକି ପୁରା ଥକିଗଲିଣି, ପୁରା ଗୋଡ଼ ପୁରା ଥକିଗଲାଣି। ମୁଁ ଯାଉଛି, ଏତେ ସେଇ ବଡ଼ ବରଗଛଟା ଗୋଟେ ଦେଖାହେଉଛି, ସେଇଠି ଯାଉଛି ଟିକେ ବସିଯିବି, ଟିକେ ରେଷ୍ଟ କରିବି। ତାପରେ ଟିକେ ରେଷ୍ଟ କଲା ପରେ, 10 ମିନିଟ୍ ରେଷ୍ଟ କଲା ପରେ ଭଲ ଲାଗିଲେ ଫେର ଉଠିକି ଆଉ ଟିକେ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି। ଫାଇନାଲି ମୁଁ ସେ ଗଛ ପାଖକୁ ଆସିଯାଇଛି। ଆଉ ଏତେ ଥକି ଯାଇଥିଲି ଯେ ମୋ ସେ ଯେଉଁ ଚୁନିଟା ପକାଇ ଦେଇକି ସେଇଠି ଶୋଇଯାଇଛି। ଆଉ ଆଦେହରେ ଚିନି ଚୁନି ପକାଇବା ବି ଦରକାର ନାହିଁ। ଏତେ ସୁନ୍ଦର ପରିଷ୍କାର ପରିଚ୍ଛନ୍ନ, ପୁରା ସେମିତି ବି ଶୋଇଯିବ। ଆଉ ପୁରା ବଢ଼ିଆ ଥଣ୍ଡା ଥଣ୍ଡା, ଆଉ ଥଣ୍ଡା ଥଣ୍ଡା ପୁରା ପବନ ବି ବହୁଥିଲା। ପୁରା ଏଠି ଯଦି 2-4 ଘଣ୍ଟା ଶୋଇପଡ଼ିବୁ, ଜଣା ବି ପଡ଼ିବନି। ଆଉ ଏଠି ତ ଥରେ ଏଣ୍ଟ୍ରି କରିଦେଲା ପରେ ଆପଣ ସନ୍ଧ୍ୟା ପର୍ଯ୍ୟନ୍ତ ରହିପାରିବେ, ମାନେ 7ଟା ପର୍ଯ୍ୟନ୍ତ ଲାଷ୍ଟ। ଆପଣ ଦେଖିପାରୁଥିବେ କେତେ ବଡ଼ ଗଛଟା, ତା ତଳେ ପୁରା ବହୁତ ସୁନ୍ଦର ଛାଇ ପୁରା ପଡ଼ିଛି। ଆଉ ଏଇ ଯେଉଁ ଦେଖାହେଉଛି, ମାନେ କାନ୍ଥଟା ଦେଖାହେଉଥିଲା, ବଡ଼ କାନ୍ଥ, ମାନେ ତା ଉପରକୁ ବି ଆହୁରି ଅଛି। ମୋ ଗୋଡ଼ ଥକିଗଲା। ମୁଁ କହିଲି, ନା, ଆଉ ପାରିମିନି, ଆଉ ଚାଲିପାରିମିନି, ଏଇ ଟିକେ ରେଷ୍ଟ କରିବି। ଆଉ ସେପଟକୁ ବି ମୁଁ ଯାଇବି ନାହିଁ। ମୁଁ ତାପରେ ପରେ ପଳେଇ ଆସିଲି। ଆପଣମାନଙ୍କୁ ଆଉ ଟିକେ ହାଲକା ଭିଡ଼ିଓ କରିକି ମାନେ ଖାଲି ଟିକେ ଦେଖେଇଦେଲି ଆପଣମାନଙ୍କୁ। ଆହୁରି ଆଉ ଯାଇପାରିଲିନି ଆଉ ପଳେଇ ଆସୁଛି। ଏବେ ଆମେ ସମସ୍ତେ ଯାଉଛୁ ଦରଗା ତା ପାଖାପାଖି। ଏଇଟା ଦେଖନ୍ତୁ, ସେଇଠି ଗୋଟେ ପରିବା ମାର୍କେଟ, ତା ସହିତ ଏଠି ଯେଉଁ ଫେମସ୍ ପରାଠା ହୁଏ, ପରାଠା ଆଉ ହାଲୁଆ। ଚାଲନ୍ତୁ, ତା'ର ମେକିଂ ପ୍ରୋସେସ୍ଟା ମୁଁ ଆପଣମାନଙ୍କୁ ଦେଖାଉଛି, କେତେ ସୁନ୍ଦର ସେମାନେ କରନ୍ତି ଆଉ କେତେ ବଡ଼ ବଡ଼ ପରାଠା। ଏଇଠି ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ସେ ବନଉଛି। ମୋ ଆଖି ଲାଖିଗଲା। ମୁଁ କହିଲି, ନାଇଁ, ୟାର ଟିକେ ଭିଡ଼ିଓ ବନେଇଦେବା ଆଉ ଆପଣମାନଙ୍କ ସହିତ ସେୟାର କରିବି, ସେଥିପାଇଁ କି କଲି। ଦେଖେଇ ପାରନ୍ତୁ, ଏତେ ଗରମ ତେଲରେ କେତେ ସୁନ୍ଦର ସେ ପକାଇଦେଲା। ଆମେ ଯଦି ଆମେ ପକାଇଥାନ୍ତେ ନା, ଟ୍ରାଏ କରିଥାନ୍ତେ ନା, ଆମର ନିଶ୍ଚିନ୍ତ ହାତ ତେଲ ପଡ଼ିଥାଏ। ତାଙ୍କର ପୁରା ଅଭ୍ୟାସ ହେଇଗଲାଣି। ଦେଖିପାରୁଛନ୍ତି ନା? ଏଇଠି ଆପଣ ଦରଗାଟା ଦେଖନ୍ତୁ। ଆମେ ତ ଭିତରକୁ ଯାଇନୁ, ଆଉ ତା ବାହାରେ ଆମେ ଠିଆ ହେଇଥିଲୁ, ସବୁ ଦେଖୁଥିଲୁ। ये ये कैसे रहेंगे? ଏଇଠି ଦେଖନ୍ତୁ, ବେତରେ କେତେ ସୁନ୍ଦର ସେମାନେ ଫୁଲ ଚାଙ୍ଗୁଡ଼ା କରିଛନ୍ତି। ମୁଁ ତାଙ୍କୁ ରେଟ୍ ପଚାରୁଥିଲି, ସେମାନେ ସବୁ କହୁଥିଲେ କି ସେ ଛୋଟ ଛୋଟ ଗୁଡ଼ା 80 ଟଙ୍କା ବୋଲି। ଆମେ ଯେତେବେଳେ ହୋଟେଲକୁ ଯାଉଥିଲୁ, ରାସ୍ତାରେ ଦେଖନ୍ତୁ ଟିକେ ଟିକେ ଭ୍ୟୁ ଦେଖାହେଉଥିଲା, ମାନେ ସେଠି ବରଫ ପାହାଡ଼ ଟିକେ ଟିକେ ଦେଖାହେଉଥିଲା। ଆମେ ଫାଇନାଲି ହୋଟେଲ ପାଖରେ ପହଞ୍ଚି ସାରିଛୁ। ଆପଣ ମାନଙ୍କୁ ମୁଁ ଦେଖାଉଛି ଆମେ କେଉଁଠି ଯାଇକି ରହିଥିଲୁ। ହୋଟେଲର ଏଇ ରୁମ୍ଟା ହେଉଛି ଡିଲକ୍ସ ରୁମ୍, ଯେହେତୁ ଦୁଇଟା ବେଡ଼୍ ଦେଇଥିଲା, କାରଣ ନଣନ୍ଦ ନଣଦେଇ ଆଉ ତାଙ୍କର ଦୁଇ ଜଣ ଝିଅ ଯେଉଁ ତାଙ୍କ ପାଇଁ ଦେଇଥିଲା। ଆଉ ବାଥରୁମ୍ଟା ବହୁତ ବଡ଼ ଥିଲା। ମୁଁ ସର୍ଟଲି ଭିଡ଼ିଓ ବନେଇଥିଲି। ଆଉ ତାପରେ ମୁଁ ଆପଣମାନଙ୍କୁ ଆମ ଯେଉଁ ରୁମ୍ଟା ଆମେ ରହିଥିଲୁ, ଆପଣମାନଙ୍କୁ ମୁଁ ଦେଖାଉଛି। ଏଇ ରୁମ୍ଟା ଟିକେ ଛୋଟ ରୁମ୍, ମାନେ ଛୋଟ ମାନେ ବହୁତ ମାନେ ଟିକେ କଞ୍ଜେଷ୍ଟେଡ଼ ଲାଗୁଥିଲା। ଆଉ ବାଥରୁମ୍ଟା ଆପଣ ଦେଖିପାରିବେ, ଚଳିବ, ସେତେ ବି ମାନେ ଖାସ୍ ନଥିଲା। ସେଦିନଟା ଆମେ ରେଷ୍ଟ କରିକି ସୋନମାର୍ଗ ବୁଲିବା ପାଇଁ ବାହାରି ପଡ଼ିଥିଲୁ। କାଶ୍ମୀରର ଭ୍ୟୁ ଯେତେ ସୁନ୍ଦର, ଆଉ ତା ୱେଦର ବି ବହୁତ ସୁନ୍ଦର। ଆପଣଙ୍କୁ ବହୁତ ଭଲ ଲାଗିବ। ଆମେ ଯେହେତୁ ସକାଳୁ ସକାଳୁ ବାହାରି ଆସିଛୁ ସୋନମାର୍ଗ ବୁଲିବା ପାଇଁ, ଆଉ ବହୁତ ଭଲ ଲାଗୁଛି। ଆମେ ଯାଉ ଯାଉ ରାସ୍ତାରେ ପଡ଼ିଲା ସୋରିଷ କ୍ଷେତ। ଆଉ ନ ରହିପାରିକି ଆମେ କହିଲୁ, ଚାଲ ଏଇଠି ଗୋଟେ ରିଲ୍ ବନେଇଦେବା, ଯାହା तुझे ହେଉଛି ହଉ। देखा तो ये जाना सनम प्यार ନିଜ ଭଏସ୍ ନ ଦେଇକି ଯଦି ଏଇଠି ବଲିଉଡ଼ ସଙ୍ଗ୍ ଦେଇଥାନ୍ତି, ତାହେଲେ ଟିକେ ଭଲ ଲାଗିଥାନ୍ତା, ମାନେ ରିଲ୍ଟା ଟିକେ ଭଲ ଲାଗିଥାନ୍ତା। ତଥାପି ଆପଣମାନଙ୍କୁ କେମିତି ରିଲ୍ଟା ଲାଗିଲା, ମୋତେ କମେଣ୍ଟ କରି କହିବେ। ଆମେ ମାନେ ପହଞ୍ଚି ସାରିଲୁଣୁ ସୋନମାର୍ଗରେ। ଆପଣମାନେ ଭ୍ୟୁ ଦେଖିପାରୁଥିବେ, କେତେ ସୁନ୍ଦର ଭ୍ୟୁ ହେଇଛି। ମାନେ ଏଇ ଜାଗାଟାରେ ଆପଣ ଆସିଲେ ମାନେ ଜମା ଇଚ୍ଛା ବି କରିବେନି, ଖାଲି ଫଟୋ ଉଠେଇବେ, ଗୀତ କରିବେ, ମାନେ ମନଟା ମାନେ କୁଆଡ଼େ ଗୋଟେ ଚାଲିଯିବ, ଆପଣଙ୍କୁ ଜାଣି ବି ପାରିବେନି। ଫାଇନାଲି ଆମେ ସୋନମାର୍ଗ ଭ୍ୟୁ ପଏଣ୍ଟରେ ପହଞ୍ଚି ସାରିଛୁ। ଆଉ ମୁଁ ଏଠି ଭିଡ଼ିଓ କରୁଛି ଆପଣମାନଙ୍କୁ ଦେଖିବା ପାଇଁ। ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ମୋତେ ଲାଗୁଛି ଆଖି ତ ଲାଖି ଯାଉଥିବ ଏଇ ସୁନ୍ଦର ନଜାରା ଦେଖିକି। ଆଉ ଏଇସବୁ ଜିନିଷ ଆମେ ଟିଭିରେ ଦେଖୁଥିଲେ। ଆପଣମାନେ ଦେଖିକି, ଏଇ ସୁନ୍ଦର ନଜାରା ଦେଖି ଆପଣମାନଙ୍କର କ'ଣ ମନେ ହେଉଛି? ଇଚ୍ଛା ହେଉଛି ନା ଥରେ ଆସିବା ପାଇଁ? ଭାବୁଥିବେ, ଯାହା ହେଉଛି ହଉ, କିନ୍ତୁ ଆମେ ଥରେ ଯିବା ଏଇ ଜାଗାକୁ। ଏଇଠି ମୋ ହଜବେଣ୍ଡ କହିଲେ, ଏଇ ସୁନ୍ଦର ପରିବେଶରେ ଚାଲ ଗୋଟେ ରିଲ୍ ବନେଇବା। आया लगे मन भाया, जिंदगी के पास मुझे कौन ले आया? ओ ये कौन आया लगे मन भाया, जिंदगी के पास मुझे कौन ले आया? हो रब्बा, कोई तो बताए। ओ रब्बा, कोई तो बताए, चैन होता है क्या? जैसा मेरा खो गया, सबका खोता है क्या? जैसा ଆଉ ଥରେ ଭଲସେ ଡ୍ୟାନ୍ସ କର, ଭଲସେ ଡ୍ୟାନ୍ସ କର, ଆଉ ଟିକେ ଭଲସେ ଡ୍ୟାନ୍ସ କର। ପାହାଡ଼ ଯୋଉଠି ଥାଏ, ସେଇଠି ଝରଣା। ତୁମର ମୋ ମନର ଗୋଟିଏ ଠିକଣା। ଆପଣମାନେ ଦେଖିପାରୁଛନ୍ତି ନା, କି ସୁନ୍ଦର ଝରଣା ବୋହି ଚାଲିଛି। ଏଇ ଝରଣାର କୁଳୁ କୁଳୁ ନାଦ ଶୁଣିକି ପୁରା ମନ ମୁଗ୍ଧ ହେଇଯାଉଛି। ଜରୁରୀ ନାହିଁ। ଝରଣାଟାକୁ କ୍ରସ୍ କରିକି ଆମେ ଉପରୁ ଉପରକୁ ଯାଉଛେ ଆହୁରି ସୁନ୍ଦର ଭ୍ୟୁ ଦେଖିବା ପାଇଁ। चलो आगे, आते मम्मी। ଆଚ୍ଛା। ହଁ, ତାପରେ ଏଇଠିକି ଆସିଲୁ। ଆଚ୍ଛା। ଦେଖ। ଶ୍ରୀନଗରରେ କ'ଣ କ'ଣ ଦେଖିଲେ? ଶ୍ରୀନଗର ସବୁ ଆଖପାଖ ସବୁ ଯେତିକି ଅଛି, ଡାଲ ଲେକ୍ ଫାଲ ସବୁ ସିଏ କମ୍ପ୍ଲିଟ୍ କରିକି ସେଇଟା କ'ଣ କଲ? ହଁ, ଆଚ୍ଛା। ଆଉ କାଲି କୁଆଡ଼େ ଯିବାର ଅଛି? କାଲି ଗୁଲମାର୍ଗ। ଗୁଲମାର୍ଗ ଯିବାର ଅଛି। ହଁ, ଆମେ ବି କାଲି ଗୁଲମାର୍ଗ ଯିବୁ। କେତେବେଳେ ଯିବେ ଆପଣ? ଆମେ କାଲି ବୋଧେ କାଲି ସେଇ 10ଟା ସୁଦ୍ଧା ବାହାରିଯିବ। 10ଟା ସୁଦ୍ଧା। ଏଇଠି ଜଣେ ଆମ ସହିତ ଓଡ଼ିଆ ଲୋକ ଦେଖା ହେଇଗଲେ। ସିଏ ବି ଆସିଥିଲେ କାଶ୍ମୀର ବୁଲିବା ପାଇଁ। ତ ତାଙ୍କ ସାଙ୍ଗରେ ଟିକେ ସମୟ କଥା ଆଉ ତା ସହିତ ମୁଁ ଟିକେ ଭିଡ଼ିଓ ବି ରେକର୍ଡ଼ିଂ କରିଦେଲି। ଆମେ ତା ସହିତ ତାଙ୍କ ସହିତ ଦେଖା ହେଇଥିଲୁ ବୋଲିକି ମୋ ଭିଡ଼ିଓରେ ଗୋଟେ କ୍ଲିପ୍ ରହିବ ବୋଲିକି। ସୋନମାର୍ଗ ଆମେ ବୁଲାବୁଲି କରିକି ତାପରେ ଆମେ ଫେରି ଆସିଲୁ ହୋଟେଲକୁ, କାହିଁକି ନା ସେଦିନ ବହୁତ ଜୋରେ ଆମେ ଆସିଲା ପରେ ବହୁତ ଜୋରେ ବର୍ଷା ହେଲା କି ଆମେ ଆଉ କେଉଁ ଜାଗାକୁ କଭର୍ କରିପାରିଲୁନି। ନେକ୍ସଟ ଦିନ ଆମେ କ'ଣ ଦେଖିବା, ଆପଣମାନେ ମୋ ଭିଡ଼ିଓ ଏଣ୍ଡ ତକ ଦେଖିବେ, କେଉଁ କେଉଁ ଜାଗା ଆମେ କଭର୍ କଲୁ ଆପଣ ଦେଖିପାରିବେ। ଆଜି ଆମର ପ୍ଲାନ୍ ଥିଲା ଭିଜିଟ୍ କରିବା ଏସିଆର ସବୁଠୁ ବଡ଼ tulip garden, Indira Gandhi memorial tulip garden, Srinagar. ଏପ୍ରିଲରେ ଏଇ ଗାର୍ଡ଼େନଟା ଖୋଲା ରୁହେ। ଯେତେ ସୁନ୍ଦର ଫୁଲର ସ୍ୱର୍ଗ ହେଇଥାଏ, ସେଇଟା ମୁଁ କହିଲେ ବିଶ୍ୱାସ ନୁହେଁ। ଆପଣମାନେ ଦେଖିଲେ ନା, ମୁଁ ଟିକେଟ୍ କରିକି ଆସିଲି ଲାଇନ୍ ଲାଗିକି। 50 ଟଙ୍କା ଟିକେଟ୍, କିନ୍ତୁ ବାହାରେ ଫରେନ୍ ଲୋକଙ୍କ ପାଇଁ 100 ରୁପିଜ୍। ତୁଲିପ୍ ଗାର୍ଡ଼େନ୍, ଏସିଆର ସବୁଠୁ ବଡ଼ ତୁଲିପ୍ ଗାର୍ଡ଼େନ୍। ଏପ୍ରିଲ ମାସରେ ଏଇ ଗାର୍ଡ଼େନଟା ଫୁଲର ସ୍ୱର୍ଗରେ ପରିବର୍ତ୍ତିତ ହୋଇଯାଏ। ପ୍ରଥମ ପାଦରେ ଏଇ ସୁନ୍ଦର ଫୁଲମାନଙ୍କୁ ଦେଖି ମନରେ ଏକ ଆଶ୍ଚର୍ଯ୍ୟ ମିଳିଲା। ରଙ୍ଗ ରଙ୍ଗ ତୁଲିପ୍, ଲାଲ, ହଳଦିଆ, ପିଙ୍କ କଲର୍, ହ୍ୱାଇଟ୍, ପର୍ପଲ୍। ଯେତେ ଦେଖିବେ, ଆପଣଙ୍କୁ ଛାତି ଗୋଟେ ଫୁଲ ହେଇଯିବ, ସେମିତି ଲାଗିବ। ସବୁଠୁ ଭଲ ଲାଗିଲା ଗାର୍ଡ଼େନଟା କେମିତି ନିଟଲି ଆରେଞ୍ଜ କରାଯାଇଛି, ରୋରେ ରୋ, ଲାଇନରେ ଲାଇନ୍, ଯାହା ସବୁ ନେଚରର ଡିସିପ୍ଲିନକୁ ପରିଦର୍ଶନ କରୁଛି। ଆପଣମାନେ ଜାଣନ୍ତି ଏଇ ଫୁଲ କେଉଁଠୁ ଆସିଛି? ମୁଁ ଆପଣମାନଙ୍କୁ କହୁଛି। ତୁଲିପ୍ ଫୁଲ ୟୁରୋପରୁ ଆସିଛି, କିନ୍ତୁ କାଶ୍ମୀରର ଏଇ ଥଣ୍ଡା ହାୱାରେ ସେତିକି ସୁନ୍ଦର ଭାବରେ ଫୁଲ ହେଇଯାଏ। ମୋତେ ଏତେ ସୁନ୍ଦର ହେଇଯାଏ, ଲାଗୁଛି ସେଇ ଫୁଲମାନ ଏଇଠି ଜନ୍ମିଛି। ଏଇ ଗାର୍ଡ଼େନରେ 60+ ତୁଲିପ୍ ଭେରାଇଟି ଅଛି, ମତଲବ 60 ଭେରାଇଟି ଅଛି। ଗୋଟିଏ ଫୁଲ ଆଉ ଗୋଟିଏ ରଙ୍ଗ, କିଛି ଖୁସି, କିଛି ଶାନ୍ତି, କିଛି ମୋ ମନର ଛୋଟ ଛୋଟ କାହାଣୀ। ତୁଲିପ୍ ଫୁଲଟା କାହିଁକି ଏତିକି ସ୍ପେଶାଲ୍ ଜାଣିଛ? କାରଣ ଏଇ ଫୁଲର ଲାଇଫ୍, ମାନେ ଲାଇଫ୍ଟା ବହୁତ କମ୍। ମାନେ ବହୁତ ସୁନ୍ଦର ଫୁଲଟା, କିନ୍ତୁ ଲାଇଫ୍ ସ୍ପାନ୍ ବହୁତ ଛୋଟ। ମାତ୍ର 3-4ଟା ସପ୍ତାହ ରୁହେ ଏଇ ଫୁଲ। ଏହା ମୋର ଜୀବନର ଶିକ୍ଷା। ସୁନ୍ଦରତାରେ ସ୍ଥିରତା ନାହିଁ, କିନ୍ତୁ ସମୟରେ ସୁନ୍ଦରତା ଅଛି। ଏଇ ଗାର୍ଡ଼େନରେ ବହୁତ ଲୋକ ଅଛନ୍ତି। କେହି ଫଟୋ ଉଠାଉଛନ୍ତି, କେହି ସେଲ୍ଫି ନେଉଛନ୍ତି, ଆଉ କେହି ମୋତେ ପରି ରାଇଜର ଛୋଟ ଛୋଟ ସ୍ୱପ୍ନକୁ ଏଇ ଫୁଲ ମାଧ୍ୟମରେ ଖୋଜୁଛନ୍ତି। ଛୋଟ ଛୋଟ ପିଲାମାନେ ହସୁଛନ୍ତି, ବଡ଼ ପିଲା ଆଣ୍ଡ କପୁଲ ଫଟୋ ସେସନ୍ କରୁଛନ୍ତି। ଏଇସବୁ ମୁମେଣ୍ଟ ଗୋଟେ ଏନର୍ଜି ଦେଇଯାଏ ଯେ ଜୀବନଟା ବହୁତ ସୁନ୍ଦର। ଯେତେବେଳେ ମୁଁ ଏହି ତୁଲିପ୍ ମାଧ୍ୟମରେ ଚାଲି ଚାଲି ଯାଉଛି, ମୋତେ ଲାଗୁଛି ମୁଁ ନିଜକୁ ଭୁଲି ଯାଇଛି। ଏଇ ରଙ୍ଗ ଫୁଲମାନଙ୍କୁ ଦେଖି ଜୀବନର ସମସ୍ତ କଲର୍ ମୋତେ ଏବେ ମନେ ପଡ଼ୁଛି। ମୋ କ୍ୟାମେରାରେ ମୁଁ କ୍ୟାପଚର୍ କରୁଛି ସବୁ ମୁମେଣ୍ଟ, କିନ୍ତୁ କ୍ୟାମେରାରେ ସବୁ ଫିଲିଙ୍ଗସ୍ କ୍ୟାପଚର୍ ହୋଇପାରୁନି। ଆପଣମାନେ ଯେତେବେଳେ ଆସିବେ ତୁଲିପ୍ ଗାର୍ଡ଼େନ୍, ଏଇ ୟାର ନଜାରା ଆପଣ ନିଶ୍ଚୟ ଅନୁଭବ କରିପାରିବେ। ଆପଣମାନେ ଜାଣିଛନ୍ତି ତୁଲିପ୍ ଗାର୍ଡ଼େନ୍ କେବେ ଓପନ୍ ହେଲା, ମାନେ କେବେ ଏଇ ଗାର୍ଡ଼େନଟା ଖୋଲା ହେଲା? ଏଇ ଗାର୍ଡ଼େନଟା 2007 ମସିହାରେ ଖୋଲା ହେଲା। ତୁଲିପ୍ ଗାର୍ଡ଼େନ୍ ମୁଁ ବୁଲି ସାରି ଯାଉଛି, ଏବେ ବାହାରକୁ ଯିବି, ତୁଲିପ୍ ଗାର୍ଡ଼େନ୍ ବାହାରକୁ। କିନ୍ତୁ ଏଇ ଫୁଲ ମୋର ମନରେ ସଦା ପାଇଁ ବସିଗଲା। ଏହା ମୋତେ ଶିଖେଇଗଲା ଯେ ଜୀବନଟା ସୁନ୍ଦର, ଯେତେ ସମୟ ଛୋଟ ହେଇଥାଉ ନା କାହିଁକି, ତାହାକୁ ପୁରା ଅନୁଭବ କରିବା ଦରକାର। ଆପଣମାନେ ଯେବେ କାଶ୍ମୀର ଆସିବେ, ତୁଲିପ୍ ଗାର୍ଡ଼େନ୍ ତ ନିଶ୍ଚିନ୍ତ ଆସିବେ। ତୁଲିପ୍ ଗାର୍ଡ଼େନ୍ ଦର୍ଶନ ପରେ ମୁଁ ଚାଲି ଆସିଛି ଶ୍ରୀନଗରର ଏକ ଅତି ପବିତ୍ର ସ୍ଥାନକୁ, ଶଙ୍କରାଚାର୍ଯ୍ୟ ମନ୍ଦିର। ଏଇ ମନ୍ଦିରଟା ପର୍ବତରେ ଅଛି, ଆଉ ସେଥିରେ ପହଞ୍ଚିବାକୁ ହେଲେ 243ଟି ସିଡ଼ି ଚଢ଼ିବାକୁ ପଡ଼ିବ। ଶଙ୍କରାଚାର୍ଯ୍ୟ ମନ୍ଦିରକୁ ଯିବା ପାଇଁ ଆମକୁ ଗାଡ଼ି ଯେତିକି ବାଟ ଯିବା କଥା, ମାନେ ମନ୍ଦିର ପର୍ଯ୍ୟନ୍ତ ସେତିକି ବାଟ ଗାଡ଼ି ନେଇକି ଗଲା। କିନ୍ତୁ ଆପଣମାନେ ଦେଖନ୍ତୁ, ରାସ୍ତାରେ କେତେ ଘନ ଜଙ୍ଗଲ। ଏଇଠି ଆମେ ଶଙ୍କରାଚାର୍ଯ୍ୟ ମନ୍ଦିର ପାଖରେ ପହଞ୍ଚି ସାରିଛୁ। ସେଫ୍ଟି ପାଇଁ ବହୁତ ଚେକିଂ ରହୁଛି, କିନ୍ତୁ ସିଡ଼ି ପ୍ରତ୍ୟେକ ପାଦ ଗୋଟେ ସ୍ପିରିଚୁଆଲ୍ ଏକ୍ସପିରିଏନ୍ସ। ଯେବେ ମୁଁ ସିଡ଼ି ଚଢ଼ୁଥିଲି, ମୋତେ ଲାଗୁଥିଲା ମୁଁ ନିଜକୁ ଗୋଟେ ନବପଥରେ ନେଇଯାଉଛି। ଚଢ଼ି ଚଢ଼ି ମୋତେ ନିଜର ଅନ୍ତର ଆତ୍ମା ସହ ସାମ୍ନା କରିବାକୁ ପଡ଼ୁଥିଲା। ଶଙ୍କରାଚାର୍ଯ୍ୟ ମନ୍ଦିର, ଯାହା ଭଗବାନ ଶିବଙ୍କର ପ୍ରାଚୀନ ମଣ୍ଡପ ଥିଲା। ସେଇଠି ସନ୍ଥ, ଯେଉଁଠି ଆଦି ଶଙ୍କରାଚାର୍ଯ୍ୟ ଥିଲେ ଧ୍ୟାନରେ। ଏ ଦେଖୁଛ, ଉପରୁ ଠିଆ ହେଇକି ତଳକୁ ଦେଖିଲା ବେଳକୁ କେତେ ସୁନ୍ଦର ଦେଖାଯାଉଛି କହିଲ? ମନ୍ଦିର ଉପରେ ପହଞ୍ଚି ଗୋଟେ ଅନନ୍ୟ ଶାନ୍ତି ଅନୁଭବ ହେଲା। ପାହାଡ଼ ଉପରେ ଥିବା ଏଇ ଶିବ ମନ୍ଦିରରୁ ପୁରା ଶ୍ରୀନଗର ସହର ଦେଖାଯାଉଛି, ଡାଲ ଲେକ୍ରୁ ଗୁଲମର୍ଗ ଡିରେକ୍ସନ୍ ପର୍ଯ୍ୟନ୍ତ। ଦେଖିବାକୁ ଏତିକି ସୁନ୍ଦର ଆଉ ଭିତର ଏତିକି ଶାନ୍ତିମୟ। ମୁଁ କିଛି କ୍ଷଣ ଚୁପ୍ ରହିଲି ଆଉ ନିଜକୁ ଭିତରେ ଭିତରେ ଶୁଣିଲି। ଏହି ସ୍ଥଳରେ ଆଦି ଶଙ୍କରାଚାର୍ଯ୍ୟ ଚିନ୍ତା ଆଉ ଧ୍ୟାନରେ ବେଶୀ ଦିନ ଥିଲେ ଆଉ ସେଥିରେ ପରେ ତାଙ୍କର ଭାରତ ଯାତ୍ରା ଆରମ୍ଭ ହେଲା। ମନ୍ଦିର ପ୍ରାଚୀନ ଅଛି, ନାଇନ୍ଥ ସେଞ୍ଚୁରୀ ପାଇଁ ଆସୁଛି। ଏଇ ଏତିକି ଉପରକୁ ଥିବା ସେଥିରେ ଏହା ଧାର୍ମିକ ଆଉ ପ୍ରତ୍ୟେକଟା ଯୁଗ୍ମ ଅନୁଭବ ଦେଇଯାଏ। ଆପଣମାନେ ଶୁଣିପାରୁଥିବେ ମନ୍ତ୍ରର ଶବ୍ଦ ଆଉ ଧ୍ୱନି, ମନମୁଗ୍ଧ ହେଇଯାଏ। ଏଇଠି ଆପଣମାନେ ଦେଖନ୍ତୁ, ଅମନ କେମିତି ପଇସା ମାନେ ସବୁ ଏଇଠି ପଇସା ପୁରଉଛନ୍ତି। ଅମନ ତାର ଗୋଟେ ପଇସା ମାଗିଲା, "ମାମା, ଗୋଟେ ଟଙ୍କାଟେ ଦେ, ମୁଁ ଏଇଠି ରଖିଦେଉଛି।" ମନ୍ଦିର ଭିତରେ ଆମେ ପହଞ୍ଚି ସାରିଛୁ। ଆପଣମାନେ ଦେଖିପାରୁଥିବେ, ଗୋଟେ ଛୋଟିଆ କ୍ଲିପ୍ ନେଇଛି ଆଉ ସେଠି ମନ୍ଦିର ଭିତରେ ମନା ଭିଡ଼ିଓ କରିବା। ଏଇଠି ଦେଖନ୍ତୁ, ତପସ୍ୟା କରିଥିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ତା ଭିତରକୁ ମୁଁ ମୋବାଇଲ ନେଇକି ଭିଡ଼ିଓ କରିଛି। ଆପଣମାନେ ଏଇ ଜାଗାରେ ବସିଥିଲେ, ଆପଣମାନେ ଦେଖିପାରିବେ। ଗୋଟିଏ ଛୋଟିଆ ମନ୍ଦିର, ତା ଭିତରକୁ କେମିତି ଆମେ ଏଣ୍ଟ୍ରି କରୁଛୁ, ଆପଣମାନେ ସେଇଟା ଦେଖନ୍ତୁ ଆଉ ବହୁତ ଶାନ୍ତି ଅନୁଭବ କରିବେ। ଆଉ ମୁଁ ତାପରେ ବାହାରକୁ ପଳେଇ ଆସିଛି। ଜୀବନରେ ଅନେକ କଠିନ ପଥ ଆସୁଛି, କିନ୍ତୁ ଏଇ ମନ୍ଦିରଟା ମୋତେ ଶିଖେଇଗଲା, ଯେବେ ଆପଣ ସିଡ଼ି ଚଢ଼ୁଛନ୍ତି, ଆପଣଙ୍କ ଭିତରେ ଏକ ଶକ୍ତି ଉପସ୍ଥାପିତ ହୁଏ। ଏଇଠି ଲେଖା ହେଇଛି ଗୌରୀକୁଣ୍ଡ। ଗୌରୀକୁଣ୍ଡ ଯିବା ପାଇଁ ଏଇପଟ ରାସ୍ତା। ଆପଣମାନେ ଦେଖିବେ, ଏଇ ଜାଗାରେ ପାର୍ବତୀ ମାତା ସ୍ନାନ କରୁଥିଲେ। ଯେବେ ଶ୍ରୀନଗର ଆସିବେ, ତୁଲିପ୍ ଗାର୍ଡ଼େନ୍ ଆଉ ଡାଲ୍ ଲେକ୍ ଦେଖିବେ ପୂର୍ବରୁ ଏଇ ଶଙ୍କରାଚାର୍ଯ୍ୟ ମନ୍ଦିରକୁ ଦର୍ଶନ କରିବେ ନିଶ୍ଚିନ୍ତ। ମନରେ ଶାନ୍ତି ଆଉ ଦୃଷ୍ଟିରେ ସୁନ୍ଦରତା, ଏହି ଦୁଇଟା ପାଇବାକୁ ମିଳିବ। ତଳକୁ ଆସିଲା ପରେ ଆମେ ପୁଣି ଡାଲ୍ ଲେକ୍ ପାଖରେ ପହଞ୍ଚିଗଲୁ, କାହିଁକିନା ଏଇ ଜାଗା ପାଖରୁ ହିଁ ଉପରକୁ ଯିବା ପାଇଁ ରାସ୍ତା ଥିଲା। ସେଦିନ ବୁଲାବୁଲି କରିସାରି ଆମେ ପୁଣି ଫେରି ଆସିଥିଲୁ ହୋଟେଲକୁ ଟିକେ ରେଷ୍ଟ କରିବା ପାଇଁ। ରେଷ୍ଟ କରିସାରିଲା ପରେ ତା ପରଦିନ ଆମେ ବାହାରିଗଲୁ ଗୁଲମର୍ଗ। କାଶ୍ମୀରରେ ସବୁ ଜାଗା କଭର୍ କରିବା ପାଇଁ ଆମେ ଟ୍ରାଭେଲ୍ ଏଜେନ୍ସି ବୁକ୍ କରିଥିଲୁ। ସେ ଆମକୁ ଯେଉଁ ଯେଉଁ ପଏଣ୍ଟ, ଭଲ ଭଲ ଜାଗା ଦେଖିବା ପାଇଁ ସେ ଆମକୁ ନେଇକି ଯାଉଥିଲା। ଆଉ କିନ୍ତୁ ମେନ୍ ଜାଗାରେ ଯେଉଁ ଜାଗା, ଯେମିତିକି ଗୁଲମର୍ଗ ହେଇଗଲା, ସୋନମର୍ଗ ହେଇଗଲା, ସେସବୁ ଜାଗାକୁ ଆପଣ ନିଜେ ଯାଇପାରିବେନି, ଗାଡ଼ି ବି ଯାଇପାରିବନି। ତା ସହିତ ସେଥିରେ ଘୋଡ଼ାରେ ଯାଅ ୟା ତ ଗଣ୍ଡାଲା ଟିକେଟ୍ ଯଦି କରିଥିବ ତ ଆପଣ ଯାଇପାରିବେ। ଆମେ ଯେହେତୁ ବହୁତ ଟ୍ରାଏ କରିଥିଲୁ, ଆମକୁ ମିଳିଲାନି, ଗଣ୍ଡୋଲା ଯିବା ପାଇଁ ଟିକେଟ୍ ମିଳିଲାନି। ତ ଆମେ ସେଥିପାଇଁକି ପଳେଇ ଆସିଥିଲୁ। ଆମକୁ ସେ ଗାଡ଼ି ଡ୍ରାଇଭର ଛାଡ଼ି ଦେଇଥିଲା। ଏଇଠି ଆମେ ଏଇ ଜାଗାରେ ଘୋଡ଼ାରେ ଡିସାଇଡ଼୍ କଲୁ ଯିବା ପାଇଁ ଆଉ ଘୋଡ଼ାରେ ଗଲୁ। ତାପରେ ସେଠି ଯିବା ପାଇଁ ସେ ଯେଉଁ ରାସ୍ତା ଏତେ ମାନେ ଘୋଡ଼ା ବି ଗୋଟେ ଜାଗାରେ ଆମକୁ ଛାଡ଼ିଦେଲା ଅଧା ରାସ୍ତାରେ, ଯେଉଁଟାକି ଘୋଡ଼ା ବି ଯାଇପାରିବନି ସେ ଜାଗାକୁ। ତ ସେଥିପାଇଁ ଆମେ ସବୁ ମାନେ ସୁଜ୍, ଲମ୍ବା ଲମ୍ବା ସୁଜ୍ ଆସିଥିଲା, ସେ ଯେଉଁ ରବରର, ତାକୁ ଆମେ ପିନ୍ଧିକି ଆମେ ଯାଉଥିଲୁ ସେ ଜାଗାକୁ। ଆଉ ଆପଣମାନେ ଦେଖିବେ, ସେ ଜାଗାକୁ ଆପଣ ମାନେ ବହୁତ କଷ୍ଟରେ ଯାଇକି ପହଞ୍ଚିବେ। ଏଇ ଯେଉଁ ପେହେଲଗାମର ଯେଉଁ ଆଟାକ୍ ହେଲା, ତ ସେଇଟା ମାନେ ରାସ୍ତା ଖରାପ ରାସ୍ତା, ଲୋକମାନେ କେହି ଆସିପାରିବେନି, ସେଥିପାଇଁ ସେ ସନ୍ତ୍ରାସବାଦୀମାନେ ଟାର୍ଗେଟ୍ କଲେ ଆମ ଇଣ୍ଡିଆନ୍ ଲୋକଙ୍କୁ। ପ୍ରଥମ ଥର ଘୋଡ଼ାରେ ବସିକି ମୋତେ ପୁରା ବହୁତ ପ୍ରାଉଡ଼୍ ଫିଲ୍ ହେଲା, କାହିଁକିନା ମୁଁ କେବେ ସେ ଅନୁଭବ ନେଇନଥିଲି। ଘୋଡ଼ାରେ ବସିବାର ଅନୁଭବ ଏଇଠି ସୁଯୋଗ ମିଳିଲା। ଆଉ ଏଇ ଯେଉଁ ରାସ୍ତା ନା, ତ ଆପଣ କେବେ ମାନେ ଯାଇ ତ ପାରିବେ ଚାଲିକି, କିନ୍ତୁ କଷ୍ଟ, ମାନେ ବହୁତ ଟାଇମ୍ ଲାଗିବ ପହଞ୍ଚିବା ପାଇଁ। ଆପଣ ଦେଖିପାରୁଛନ୍ତି ନା, ରାସ୍ତା ସାଇଡ଼୍ରେ ଝରଣା ଚାଲିଛି। ଆଉ ତା ସହିତ ଦେଖନ୍ତୁ, ଏଇଠି ଘୋଡ଼ାମାନେ ତାଙ୍କୁ ଶୋଷ ଲାଗିଲା, ପାଣି ପିଇଲେ ସେମାନେ। ପୁରା ପାଣି ପିଇ ସାରିକି ତାପରେ ଆମକୁ ନେକ୍ସଟ ଯେଉଁ ଜାଗାରେ ଆମେ ଯାଇପାରିବୁ, ଯେଉଁଠି ବରଫ ଅଛି, ସେଇ ଜାଗାରେ ସେ ଆମକୁ, ମାନେ ଅଧା ରାସ୍ତା ଆଉ କିଛି ବାଟ ଥିବ, ଯେଉଁଟାକି ସେ ଆମକୁ ଛାଡ଼ିଦେବ। ଦେଖନ୍ତୁ, ଏଇ ଜାଗାଟାରେ ଆମେ ଯେଉଁ, ମାନେ ସେ ଆମକୁ ଛାଡ଼ିଦେଲା କି ତମେ ସବୁ ଏଇଠୁ ଯାଅ ଚାଲିକି, ଆଉ ଘୋଡ଼ା ଯାଇପାରିବନି। କିନ୍ତୁ ଘୋଡ଼ା ଗୋଟେ ବି, ତାର ବି ଗୋଟେ ପଏଣ୍ଟ ଅଛି, ସେ ତାଠାରୁ ଅଧିକା ଯାଇପାରିବନି। ମୁଁ ନେଇନି। ତ ଆମେ ସେଥିପାଇଁ କି ସେ ଆମକୁ ଯେତେବେଳେ ଛାଡ଼ିଦେଲା, ଆମେ ସେଠୁ ପଳେଇ ଆସିଲୁ। ଆଉ ଆଉ ଟିକେ ବାଟ ଥିଲା, ଅଳ୍ପ ବାଟ ଥିଲା ଚାଲିବା ପାଇଁ, ଆମେ ଚାଲିକି ଗଲୁ। ଆଉ ଦେଖନ୍ତୁ, ମୋ ହଜବେଣ୍ଡ ଆଉ ଅମନ କେମିତି ଖେଳୁଛନ୍ତି, ପୁରା ମଜା ନେଉଛନ୍ତି ମାନେ ଏ ଜାଗାର। ଆମେ ଏଇ ଜାଗାରେ ବହୁତ ଏନ୍ଜୟ କଲୁ ଆଉ ବହୁତ ଭଲ ଲାଗିଲା। ଆଉ ମୁଁ ବି ତା ଦେହରେ ଗୋଟେ ଦୁଇଟା ରିଲ୍ସ ବି ବନେଇଛି, ମୋତେ ଭଲ ଲାଗିଲା କରିବା ପାଇଁ। ଆଉ ବହୁତ ଭଲ ଲାଗିବ। ଆପଣମାନେ ଥରେ ଟ୍ରାଏ ଯେତେବେଳେ କରିବେ ଆସିବା ପାଇଁ, ଆପଣମାନେ ଏନ୍ଜୟ କରିବେ ଏଇ ଜାଗାକୁ ଆସିଲେ। କିନ୍ତୁ ସେଫ୍ଟି ଦୃଷ୍ଟିରୁ, ମୁଁ ତ ପ୍ରଥମରୁ କହିଛି, ସେଫ୍ଟି ଦୃଷ୍ଟିରୁ ଆପଣମାନେ, ମାନେ କ'ଣ କହିବି, ଆସିବେ କିନ୍ତୁ ଆପଣମାନେ ସେତିକି ଇଏ କରିକି ଆସିଥିବେ ଯେ ମାନେ ସବୁ ପ୍ରୋବ୍ଲେମକୁ ଫେସ୍ କରିପାରିବେ। କାରଣ ଆମର ଥିଲା ପେହେଲଗାମ, କିନ୍ତୁ ଆମେ କ୍ୟାନସେଲ୍ କରିଦେଇଥିଲୁ ଯିବା ପାଇଁ, କାହିଁକି ନା ସବୁ ଜାଗାରେ ମାନେ ଥିଲା ଚାଲିବା, ମାନେ ଚାଲିବା ପାଇଁ, କିନ୍ତୁ ଅଳ୍ପ ବାଟ ଥିଲା ଚାଲିବା ପାଇଁ। ଆଉ ପେହେଲଗାଁରେ ସିଏ ଯେତେବେଳେ ଘୋଡ଼ାବାଲା କହିଲା କି ଆମେ ଅଧା ରାସ୍ତାରୁ ଛାଡ଼ିଦେବୁ ଆଉ ଆହୁରି ବହୁତ ବାଟ ଅଛି ତୁମକୁ ସେ ଜାଗାକୁ ଚାଲିକି ଯିବା ପାଇଁ, ଆମେ ଆଉ ମାନେ ଆଉ ପେସେନ୍ସ ରହିଲାନି କି ନାଇଁ, ଆଉ ଏତେ ବାଟ ଯାଇକି ଫେର ଫେରିବୁ, ଆଉ ଇଚ୍ଛା କଲୁନି। ସେଥିପାଇଁ ଆମେ କ୍ୟାନସେଲ୍ କରିଦେଲୁ। କିନ୍ତୁ ଭଗବାନ ଆମକୁ ବଞ୍ଚେଇ ଦେଇଛନ୍ତି ଯେ ଆମେ କ୍ୟାନସେଲ୍ କରିଥିଲୁ ବୋଲି। ପୁରା ସେଇ ମୁହୂର୍ତ୍ତରେ ସେଇ ଆମେ ମାନେ ଯେଉଁ ପ୍ରୋବ୍ଲେମ୍ ହେଲା, ଯେଉଁ ପେହେଲଗାମ ଆଟାକ୍ ହେଲା, ତା ଗୋଟେ ଦିନ ପୂର୍ବରୁ ଆମେ ଫେରିଛୁ ଘରକୁ। କ'ଣ କହିବୁ, ଭଗବାନଙ୍କର ଆଶୀର୍ବାଦ, ଆମେ ପହଞ୍ଚି ଯାଇଥିଲୁ। ଦେଖନ୍ତୁ, ଏଇ ଜାଗାରେ ଅମନ କେମିତି ଖେଳୁଛି ସ୍ଲାଇଡ଼ର ଗାଡ଼ିରେ। ଗୁଲମର୍ଗର ପ୍ରତ୍ୟେକ କୋଣ ଫଟୋ ଫ୍ରେମ୍ରେ ନେଇ ଲାଗୁଛି। ସ୍ନୋ, ପାଇନ୍ ଟ୍ରି ଏବଂ ପାହାଡ଼ର ବ୍ୟାକ୍ଡ୍ରପ୍। ଯଦି ଆପଣ ଗୁଲମର୍ଗ ଆସିଛନ୍ତି, ଗଣ୍ଡୋଲା ରାଇଡ଼୍ ମିସ୍ ହେଲା, ଚିନ୍ତା କରନ୍ତୁନି। ଘୋଡ଼ା ରାଇଡ଼୍ ଆଉ ଏଇ ସ୍ନୋ ଭ୍ୟୁ ଲାଇଫ୍ ଟାଇମ୍ ପାଇଁ ଆପଣଙ୍କ ମେମୋରି ହେଇ ରହିଯିବ। ଗୁଲମର୍ଗ ବୁଲି ସାରିକି ଆମେ ପୁଣି ଥରେ ପଳେଇ ଆସିଛୁ ଘୋଡ଼ାରେ ବସିବା ପାଇଁ। ଏ ଦେଖନ୍ତୁ, ଆମେ ସବୁ ବସିଯାଇଛୁ ଘୋଡ଼ାରେ। ଏବେ ଆମେ ଆମ ଜାଗାରେ ଯାଇକି, ଆମର ଯେଉଁଠି ଗାଡ଼ି ଅଛି ଯେଉଁ ଜାଗାରେ, ସେଇ ଜାଗାରେ ଆମକୁ ନେଇକି ଘୋଡ଼ା ପହଞ୍ଚେଇବ। ମୁଁ ଭାବିଲି ଆ ଭିତରେ ଆଉ ଗୋଟେ ଛୋଟ କ୍ଲିପ୍ଟେ ନେଇଯିବି, ଯେଉଁଟାକି ମୋ ଖୁସିର ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଏଇଠିକି ଆସିକି ମୋତେ ଯେତିକି ଖୁସି ଅନୁଭବ ହେଇଛି, ମୁଁ ଆପଣଙ୍କୁ କ'ଣ କହିବି, ଆପଣ ଥରେ ଆସିଲେ ଜାଣିପାରିବେ। ଆଉ ଏଇଠି ଦେଖନ୍ତୁ, ଆକାଶରେ ଯାଉଥିଲା ହେଲିକପ୍ଟର, ମୁଁ ତା'ର ଫଟୋଟା ନେଇଗଲି, ତା'ର ଭିଡ଼ିଓଟା। ଆରେ, ତମର ଭିଡ଼ିଓ ବନାଉଛି ଅମନ ପାପା, ତମର ବନାଉଛି। ଅମନ, ଅମନ, हिलाओ हाथ। नीचे करो, नीचे करो, नीचे करो, हाँ। हो गया। ଏଇଠି ମୋ ହଜବେଣ୍ଡ କହୁଛନ୍ତି କି ଉପରକୁ କ୍ୟାମେରାଟା କର, ଆମର ସମସ୍ତଙ୍କର ଆସିବ। मजा आ रहा है? मजा आ रहा है ये? अमन, मजा आ रहा है? कितना मजा आ रहा है बताओ। और किसको मजा आ रहा है बताओ। किसी को भी नहीं आ रहे? ଆମେ ଏବେ ପହଞ୍ଚି ସାରିଛୁ ଯେଉଁଠି ଘୋଡ଼ା ଆମକୁ ଓହ୍ଲେଇବ। ଦେଖନ୍ତୁ, ସେ ତାର ଗୋଟେ ଜାଗା ରଖିଥିଲା। ଆମେ ସବୁ ଓହ୍ଲେଇକି ଉପରକୁ ଯାଉଛୁ। ଗୁଲମର୍ଗରୁ ଆସିଲା ପରେ ବହୁତ ଟାଇମ୍ ହେଇଯାଇଥିଲା, ଅଲମୋଷ୍ଟ 3ଟା ଉପରେ ହେଇଯାଇଥିଲା। ତ ଆମେ କହିଲୁ, ଜଲ୍ଦି ଚାଲ, ଆମେ ଯିବା, ଭୋକ ଲାଗିଲାଣି। ତ ଆମେ ସେଠୁ ବାହାରି ଆସିଲୁ, ଗାଡ଼ିରେ ସମସ୍ତେ ବସିଗଲୁ ଯିବା ପାଇଁ ଖାଇବା ପାଇଁ। ଆମେ ସବୁ ଜାଗାରେ ଆମେ ଆମ ନର୍ଥ ଇଣ୍ଡିଆନ୍ ଷ୍ଟାଇଲ୍ ଖାଇବା ଖାଇଛୁ, ଆମେ କାଶ୍ମୀର ଖାଇବା ଖାଇନୁ। ଯେଉଁଟାକି ଆମେ ସବୁବେଳେ ଦିଲ୍ଲୀରେ ଯାହା ଖାଉ, ଆମେ ସେଇଠି ସେଠି ବି ସେଇଆ ଖାଉଥିଲୁ। ଆଉ ସେ ଟ୍ରାଭେଲ୍ ଏଜେନ୍ସି ବାଲା ଆମକୁ ଭଲ ହୋଟେଲରେ ନେଇକି ରଖୁଥିଲା, ଯେଉଁଟାକି ଆମେ ସବୁ ଖାଇପାରୁ। ଏତେ ଜୋର ଭୋକ ଲାଗୁଥିଲା ତ ଆଉ ସମସ୍ତେ ଖାଇବାଟାକୁ ବହୁତ ଏନ୍ଜୟ କରିକି ଖାଉଥିଲେ। ଖାଇସାରିଲା ପରେ ଆମେ ଯେତେବେଳେ ବାହାରେ ଆସିକି ଠିଆ ହେଇଛୁ, ଆପଣ ଦେଖିପାରୁଥିବେ କେତେ ଆର୍ମି ଫୋର୍ସ ଯାଉଛି ଗାଡ଼ି ରାସ୍ତାରେ ଗଲାବେଳେ। ମୁଁ ତ ଡ୍ରାଇଭର ଭାଇଙ୍କୁ କହିଲି, ମୁଁ କହିଲି, ଭାଇ ଟିକେ ରୁହ, ମୁଁ मैंने तो देखा था ना। ଟିକେ ସେ ଆପେଲ ବଗିଚା ଟିକେ ଦେଖିବି। ଆଉ ମୋତେ ବହୁତ ପସନ୍ଦ ଆପେଲ ଖାଇବାକୁ वाला नहीं। ପସନ୍ଦ, ତା ସହିତ ସେ ଗଛ ପତ୍ର ମୋତେ ମାନେ ଦେଖିବାକୁ ଭାରି ଭଲ ଲାଗେ। ଆମେ ଯେଉଁ ସମୟରେ ଯାଇଥିଲୁ, ସେ ସମୟରେ ଖାଲି ଫୁଲ ହେଉଥିଲା, ଫଳ ଟୋଟାଲ ହେଉନଥିଲା। କିନ୍ତୁ ତା ସେ ଯେଉଁ ଆପେଲ ଗଛରେ ନା ସବୁ ଫଳ ଯେଉଁଗୁଡ଼ା ପୁରୁଣା ଫଳ, ସେଇଗୁଡ଼ା ସେ ମାନେ ରଖିଦେଇଥିଲେ ଅଲରେଡ଼ି, ମାନେ କି ଫଟୋ ଫଟୋ ସେଲ୍ଫି ଫେଲ୍ଫି ନେବା ପାଇଁ। ଆଉ ମୁଁ ତ ଗଛ ମୂଳରେ ଯାଇକି ଏତେ ଖୁସି, ଆଉ କହିବା କହିପାରିବିନି ଆପଣଙ୍କୁ ଖୁସି, ମୋ ଖୁସିଟା। ଆମେ ସେଠୁ ଫେରିଲା ପରେ ତାପରେ ଆଉ ଗୋଟେ ପାର୍କ ଆସିଗଲୁ। ତାର ନାଁ ହେଉଛି ଶାଲିମାର ପାର୍କ। ଏଇଟା ହେଉଛି ଲାଷ୍ଟ ପାର୍କ, ଯେଉଁଟାକି ଆମେ ସନ୍ଧ୍ୟା ହେଇଯାଇଥିଲା ପହଞ୍ଚି ଯାଇଥିଲୁ। ଆପଣମାନେ ଦେଖିପାରୁଥିବେ ସନ୍ଧ୍ୟା ସମୟଟା। କିନ୍ତୁ ଆମେ ଭାବିଲୁ ଆମେ ଏଥିରେ କିଛି ଥିବ ଦେଖିବା ପାଇଁ, ତ ଆମେ ଛାଡ଼ିଯିବୁ। ଆମେ ଟିକେ ସମୟ ହଉ ବରଂ, ସନ୍ଧ୍ୟା ହଉ ବରଂ, ଆମେ ଚାଲ ଯିବା, ବୁଲି ଆସିବା। ଆପଣମାନେ ଦେଖିପାରୁଥିବେ ଆର ଭିଉ। କ'ଣଟା କିଣିବୁ କହ। ମୁଁ ରିଙ୍କୁ ମିଶ୍ରଙ୍କୁ କିଣିବି। ମତେ କିଣି କ'ଣ କରିବୁ? ମତେ ତ ଯେତେବେଳେ ଚାହିଁବୁ ସେତେବେଳେ ପାଇବୁ। ହଁ, ତମେ ଏତେ କୁହ। ଆଉ କ'ଣ, କୁଆଡ଼େ ଯିବି କି ମୁଁ? ମାମୁଁ ମାମୁଁ ପାଖରେ ତ ରହିଲି ବନ୍ଧା ହେଇକି। ଭିଉଟା ବହୁତ ସୁନ୍ଦର ହେଇଛି, ପାର୍କଟା ବି ବଢ଼ିଆ ହେଇଛି। ଲୋକମାନେ ବି ବହୁତ ଆ ଦେହରେ ଡ୍ରେସ୍ ଫ୍ରେସ୍ ସବୁ ଲୋକମାନେ ରଖିକି, ମାନେ ଚେଞ୍ଜ କରିକି, ମାନେ ଏଇ କାଶ୍ମୀର ଡ୍ରେସ୍ ସବୁ ପିନ୍ଧିକି ସବୁ ଫଟୋ ଫଟୋ ଉଠାଉଛନ୍ତି। ଆପଣମାନେ ନଜାରାଟା ଟିକେ ଦେଖିଦିଅନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ ଦେଖିଲା ପରେ। ଆମ ପାଖରେ ଆଉ ସମୟ ନଥିଲା। ଆମେ କହିଲୁ ଆମେ ତ କାଲି ରିଟର୍ଣ୍ଣ କରିଯିବୁ ଦିଲ୍ଲୀ, ତ ସେଥିପାଇଁ ଆମେ କହିଲୁ ଏଇଟା ଯେତିକି ସମୟ ହେଇପାରିବ ଆଉ ଦେଖିଦେବୁ। ଶାଲିମାର ପାର୍କଟା ଆମେ ବୁଲି ସାରିଲା ପରେ ଆମେ ଏଇ ଛୋଟ ଲୋକାଲ୍ ମାର୍କେଟକୁ ପଳେଇ ଆସିଥିଲୁ ଟିକେ ମାର୍କେଟିଂ କରିବା ପାଇଁ। ଆପଣମାନଙ୍କୁ ବହୁତ ଜିନିଷ ଏଠି ମିଳିଯିବ। କାଶ୍ମୀରର ସଲ୍, ଡ୍ରେସ୍ ବଗେରା ସବୁ କିଛି ମିଳିବ, ଆପଣମାନେ ଭଲ ଭାବରେ କିଣିପାରିବେ। ଆଉ ବି ଆମେ ଏଇଠୁ କିଣାକିଣି କରିସାରିକି ଆମେ ଫେରି ଯାଇଥିଲୁ ରୁମ୍କୁ। ରୁମ୍ରେ ରେଷ୍ଟ କରିକି ତାପରଦିନ ଆମେ ବାହାରି ଗଲୁ ଯିବା ପାଇଁ ଦିଲ୍ଲୀ। ଏଇଠି ଆମେ ସମସ୍ତେ ଯାଉଛୁ। ଏବେ ଟ୍ରେନ୍ ଆସିଯାଇଛି। ଟ୍ରେନ୍ରେ ବସିକି ଆମେ ଦିଲ୍ଲୀ ପହଞ୍ଚିଯିବୁ। ଆପଣମାନଙ୍କୁ ବ୍ଲଗ୍ଟା କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଜୟ ଜଗନ୍ନାଥ।